ଦେଖନ୍ତୁ এটা পথর পরিকা দেখা যাচ্ছে। দেখন্তু এটা একচুয়ালি হাড় পরিকা দেখা যাচ্ছে। এটা দেখন্তু হাড় ହିଁ একচুয়ালি পথর নুহে, এটা হাড়। তো ସାଙ୍ଗମାନେ ମୁଁ ଫାଇନାଲି ଏବେ ପହଞ୍ଚି ଯାଇଛି ଆମ ମୟୂରଭଞ୍ଜରେ ଯେଉଁ ପ୍ରସିଦ୍ଧ ବାରିପଦାରୁ ପାଖାପାଖି 8 କିଲୋମିଟର ଦୂରରେ ମହୁଲିଆ ଗ୍ରାମ ପଞ୍ଚାୟତ ପାଖରେ ଗୋଟେ ଅସୁର ହାଡ଼ ବୋଲିକି ଗୋଟେ ଜାଗା ଅଛି। ସେଇ ଜାଗାକୁ ମୁଁ ପହଞ୍ଚିଛି। ଆଜିକାଲି ସେଇ ଜାଗା ବହୁତ ଭାଇରାଲ ହେଇଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଅସୁର ହାଡ଼ ବୋଲିକି ଏଇ ଜାଗାଟି ବହୁତ ଫେମସ୍, ଆପଣମାନେ ଭଲ ଭାବରେ ଆମ ସୋସିଆଲ ମିଡ଼ିଆରେ ଦେଖିଛନ୍ତି ଆଉ ଜାଣିଛନ୍ତି। ତ ଏଇ ସବୁ ଦେଖୁଛନ୍ତି, ଦେଖନ୍ତୁ ଏଇ ସବୁ ପଥର ଗୁଡ଼ା ଲୋକମାନେ କହୁଛନ୍ତି ଯେ ଏଗୁଡ଼ା ହେଉଛି ଅସୁରମାନଙ୍କର ହାଡ଼ ବା ଯେଉଁ ଜୀବାଶ୍ମ କହୁଛନ୍ତି ଏଇଗୁଡ଼ାକ। ତ ଯେତେବେଳେ ଆମେ ଗାଁର ଲୋକମାନଙ୍କୁ ପଚାରିଲୁ ଯେ ଏଇ ଜାଗାଟି କ'ଣ ପାଇଁ ଅସୁର ହାଡ଼ ବୋଲିକି ନାମିତ କରାହେଇଛି, ତ ସେତେବେଳେ ଲୋକମାନେ କହିଲେ ଯେ ଏଇ ଯେଉଁ ଜାଗାଟି ଦେଖୁଛନ୍ତି ଏଇ ଜାଗାରେ ଆମ ଦାଦା ପରଦାଦା ମାନେ କହୁଥିଲେ ଯେ ଆଗରେ ଏଇଠି ଅସୁରମାନେ ଆସିକି ମରିଯାଇଥିଲେ। ତ ସେମାନଙ୍କର ହାଡ଼ ଗୁଡ଼ା ଏଇଠି ପଡ଼ିଛି। ଦେଖୁଛନ୍ତି ପଥର ସବୁ, ଏଇ ପଥର ସବୁ, ଏଇ ସବୁ ପଥର ଦେଖୁଛନ୍ତି ଆପଣମାନେ। ଏଇ ସବୁ ପଥର ଦେଖନ୍ତୁ, ଏଇ ପଥରଟିକୁ ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ। এটা ପଥର ପରିକା ଦେଖାଯାଉଛି। ଦେଖନ୍ତୁ এটা একচুয়ালি ହାଡ଼ ପରିକା ଦେଖାଯାଉଛି। এটা ଦେଖନ୍ତୁ ହାଡ଼ ହିଁ একচুয়ালি ପଥର ନୁହେଁ, এটা ହାଡ଼। ତ ଲୋକମାନଙ୍କ କହିବା ଅନୁସାରେ ଏଇଠି ଅସୁର ଗୁଡ଼ା ମରିଥିଲେ ବୋଲି କହୁଥିଲେ ଲୋକମାନେ। ବାସ୍ତବରେ ଏହା ସତ ନୁହେଁ। ଯେତେବେଳେ ଆମର ଏଇଠି ଆସିଥିଲେ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓର ରିସର୍ଚ୍ଚ ଟିମ୍, ଯେଉଁ ଡକ୍ଟର ଆମର ଦେବାନନ୍ଦ ନନ୍ଦୀଙ୍କ ସହିତ ଗୋଟେ ଟିମ୍ ଆସିଥିଲା ଆଉ ରିସର୍ଚ୍ଚ କରିକି ଜାଣିଥିଲେ ଯେ ଏଇ ଯେଉଁ ଯେତିକି ପଥର ଦେଖୁଛନ୍ତି ସବୁ ପଥର ଆପଣମାନେ ଦେଖୁଛନ୍ତି ସବୁ ପଥର ହେଉଛି ଆମର ଶାର୍କ ମାଛଙ୍କର ଜୀବାଶ୍ମ। ତ ଯେତେବେଳେ ସେମାନେ ରିସର୍ଚ୍ଚ କରିବାକୁ ଆସିଲେ ଆଉ ସେମାନେ ଜାଣିବାକୁ ପାଇଲେ ଯେ ଏଇ ସବୁ ପଥର ସବୁ ଶାର୍କ ମାଛର ଜୀବାଶ୍ମ। 150 କୋଟି ବର୍ଷ ପୂର୍ବେ ଏଇ ଯେଉଁ ନଦୀ ଦେଖୁଛନ୍ତି ଏଇ ନଦୀ ସମୁଦ୍ରରେ ଲୀନ ହେଇକି ଥିଲା। ତ ସେତେବେଳୁ ଏଇଠି ଆମର ଶାର୍କ ମାଛ ଥିଲେ। ତ ସେମାନଙ୍କର ଜୀବାଶ୍ମ ଏଇ ସବୁ ଆପଣମାନେ ଆଜି ଦେଖୁଛନ୍ତି। ତ ବାସ୍ତବରେ ଏଇଗୁଡ଼ାକ ଅସୁରମାନଙ୍କର ହାଡ଼ ନୁହେଁ, ଏଇଗୁଡ଼ାକ ହେଉଛି ଆମର ଶାର୍କ ମାଛର ହାଡ଼ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସେଠରୁ ଆସିକି ଏଠି ରିସର୍ଚ୍ଚ କରିଥିଲେ ଯେ ଏଇଗୁଡ଼ାକ ଆକ୍ଚୁଆଲି ଶାର୍କ ମାଛର। ତ ଆପଣମାନେ ଜାଣିପାରିଛନ୍ତି 150 କୋଟି ବର୍ଷ ପୂର୍ବରେ ଏଇଗୁଡ଼ାକ ସମୁଦ୍ର ଥିଲା। ବର୍ତ୍ତମାନ ଏଇଗୁଡ଼ାକ ନଦୀ, ଆମର ବୁଢ଼ାବଳଙ୍କ ନଦୀ। ତ ଯଦି ଏଠାକୁ ଆପଣମାନେ ଆସିବା ପାଇଁ ଚାହିଁବେ ତ ବାରିପଦାରୁ ପାଖାପାଖି 7 କିଲୋମିଟର ମହୁଲିଆ ଗାଁ ପାଖରେ ଏଇ ଅସୁର ହାଡ଼ ଜାଗାଟି ଅଛି। ତ ବର୍ତ୍ତମାନ ଏହା ଅସୁର ହାଡ଼ରେ ପରିଚିତ।